Welcome back to my mini vlog. ଆଜି ଥିଲା ସଣ୍ଡେ, ଆଉ ସଣ୍ଡେ ମାନେ ବ୍ରେକଫାଷ୍ଟ ଆମେ ବାହାରୁ ଆଣୁ, କାହିଁକି ନା ସଣ୍ଡେ ମାନେ ମର୍ଣ୍ଣିଂରେ କିଚେନରେ ମୋ ପାଇଁ ରେଷ୍ଟ। ୱିକ୍ରେ ଥରେ ଆମେ ବାହାରେ ଖାଉ, ସେଇଟା ବି ଓନ୍ଲି ବ୍ରେକଫାଷ୍ଟରେ। ବ୍ରେକଫାଷ୍ଟ ମୋ ପାଇଁ ଥିଲା ଦହିବରା ଆଳୁଦମ ଆଉ ହଜବେଣ୍ଡଙ୍କର ଥିଲା ଇଡଲି, ଉପମା ଆଉ ସମ୍ବର। ସୁଡୁଲ ବି ଟିକେ ଇଡଲି ପସନ୍ଦ କରେ, ତେଣୁ ସିଏ ବି ଖାଇଥିଲା। ସୋ ଏମିତି ଆମେ ବାଲକୋନିରେ ଖରାରେ ବସି ଟିକେ ଖାଇଥିଲୁ। ତାପରେ ସୁଡୁଲକୁ ଗାଧେଇ ପାଧେଇ ମୁଁ ଶୋଇ ଦେଇଥିଲି ଆଉ ଆମେ ଏନ୍ଜୟ କରୁଥିଲୁ ଆମର ଆଫ୍ଟର ବ୍ରେକଫାଷ୍ଟ ବାଲା ଚା ବ୍ରେକ୍। ତାପରେ ଲଞ୍ଚ ପାଇଁ ହଜବେଣ୍ଡ ମାଛ ଆଣିଦେଇଥିଲେ ଆଉ ସିଏ ତାଙ୍କର ଧୁଆଧୁଇ କରି ହଳଦୀ ଲୁଣ ଦେଇ ରଖିଦେଇଥିଲେ, କାହିଁକିନା ମୁଁ ନନଭେଜ୍ କଞ୍ଚା ବେଳେ ମୋତେ ଛୁଇଁବାକୁ ଭଲ ଲାଗେନି। ସେଥିପାଇଁ ସିଏ ହିଁ ସବୁବେଳେ ସଫାସଫି କରି ମୋତେ ଦିଅନ୍ତି। ଆଉ ତାପରେ ମୁଁ ମାଛକୁ ଭାଜିକି ତରକାରୀ କରିଦେଇଥିଲି ଆଉ ତା ଭିତରେ ମୋ ପୁଅର ନିଦ ଭାଙ୍ଗି ଯାଇଥିଲା ଆଉ ସିଏ ଆସି ପାପାଙ୍କ ପାଖରେ ବସି ଯାଇଥିଲା। ଲଞ୍ଚରେ ମୁଁ ଫାଷ୍ଟ ସୁଡୁଲକୁ ଖୁଆଇ ଦେଇଥିଲି ଆଉ ତାପରେ ଆମେ ଦୁଇ ଜଣ ମିଶି ଲଞ୍ଚ କରିଥିଲୁ। ଆଫ୍ଟରନୁନ୍ରେ ଆମେ କମ୍ପଲସରି ଗୋଟେ ଫ୍ରୁଟ୍ସ ଖାଉ ଆଉ ଆଜି ଥିଲା ମସ୍କ ମେଲନ୍ ଆଉ ସେଇଟା ବି ହଜବେଣ୍ଡ କାଟିକି ଆମକୁ ସର୍ଭ କରିଥିଲେ। ଆଉ ଏଠି ସୁଡୁଲ ଆଉ ଫ୍ରେଣ୍ଡ ମିଶି ଖେଳ ଚାଲିଥିଲା। ସନ୍ଧ୍ୟା ବି ହେଇଯାଇଥିଲା। ମୁଁ ବନେଇ ଦେଇଥିଲି ସୁଡୁଲ ପାଇଁ ବାନାନା ପ୍ୟାନକେକ୍। ଡିନରରେ ହଜବେଣ୍ଡଙ୍କର ଇଚ୍ଛା ଥିଲା ଆଳୁ ପରଟା ଖାଇବା ପାଇଁ। ମୋତେ ବି ଇଚ୍ଛା ଥିଲା, ହେଲେ ବନେଇବାକୁ ବିଲକୁଲ ବି ଇଚ୍ଛା ନଥିଲା, କାହିଁକି ନା ଏତେ ଥଣ୍ଡା ହେଉଥିଲା ଯେ କିଚେନରେ ଛିଡ଼ା ହେବା ପାଇଁ ବି ଇଚ୍ଛା ହେଉନଥିଲା। ସେଥିପାଇଁ ସେ ନିଜେ ଆଳୁ ବଏଲ୍ କରି ଅଟା ଚକଟି ଦେଇଥିଲେ। ଯେତେ ରୁଟିକୁ ଆପଣ ଦଳିବେ, ସେତେ ରୁଟି ନରମ ହେବ। ଯେତେ ରୁଟି ନରମ ହେବ, ସେତେ ଆପଣଙ୍କର ଡାଇଜେଷ୍ଟ ହେବ। ସେଇଥିପାଇଁ ରୁଟିକୁ ଭଲ ଭାବରେ ଦଳନ୍ତୁ। ଆଉ ତାଙ୍କର ଏତେ ଏଫର୍ଟସ୍ ଆଉ ଇଚ୍ଛାକୁ ଦେଖିକି ମୁଁ ବି ବନେଇ ଦେଇଥିଲି। ଖୁସି ଲାଗେ ବହୁତ। ହଜବେଣ୍ଡଙ୍କର ଏଇ ଛୋଟ ଛୋଟ ଏଫର୍ଟସ୍ ମୋତେ ବହୁତ ବଡ଼ ବଡ଼ ଖୁସି ଦିଏ। ଫାଇନାଲି ଆମେ ଡିନର କରିଦେଇଥିଲୁ ଆଉ ତାପରେ ବେଡ଼୍ରେ ସୁଡୁଲର ଷ୍ଟାର୍ଟ ହେଇଥିଲା ଉତ୍ପାତ। ଏମିତି ଅଧଘଣ୍ଟା ଖେଳି ସାରିଲା ପରେ ଫାଇନାଲି ଆମେ ଶୋଇଲୁ। ଏମିତି ଥିଲା ଆମର ସଣ୍ଡେ ବ୍ଲଗ୍। ତାହେଲେ ପୁଣି ଆସିବି ନୂଆ ବ୍ଲଗ୍ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।